ଚାରିଜଣ ଯାଇଥିଲୁ, ଆଇଲା ଆସକୁ ଆମେ ରାତି ସେଇ ବୋଧେ ଗୋଟେ ବେଳକୁ ଫେରିଲୁ, 12:30 ଗୋଟେ ବେଳକୁ ଫେରିଲୁ। ଫେରିଲା ଭିତରେ ସିଏ ଅଞ୍ଜନର ଗୌତମର ଦୁଇ ଜଣ ଟୁଲ୍ରେ ଆସିଲେ, ଟୁଲ୍ରେ ଆସିଲେ ଆମେ ଆମର ମୋର ଟାଟା ଆସି ଆସିଲୁ, ବାପିର ମୋର ପଛରେ ସେମାନେ ଆଗେ ଆସିଲେ। ସେଇ ଭିତରେ କ'ଣ କଥାବାର୍ତ୍ତା ହେଇକି ଆସିଛନ୍ତି ଅଞ୍ଜନର ଗୌତମ, କ'ଣ କଥାବାର୍ତ୍ତା ଫୋନ୍ରେ କଣ୍ଟାକ୍ଟ ହେଇଛି କି ସେମାନେ ଆଗରୁ କ'ଣ କଥାବାର୍ତ୍ତା ହେଇଥିବେ ବୋଧେ ମୁଁ ଜାଣିନି। ମୁଁ ଜଷ୍ଟ କିଛି ଗୋଟେ ଆସିଲା ପରେ ମୋତେ ଟିକିଏ ଆଖି ଲାଗିଯାଇଛି, ମାନେ ଦୁଇ ଦିନ ଟାୟାର୍ଡ଼ ହେଇଥିଲା, ମୁଁ ଟିକିଏ ଆଖି ଲାଗିଯାଇଛି। ସେତିକି ଭିତରେ କିନା କ'ଣ ହେଇଛି ନା, ବାପି ଯେତେବେଳେ ପହଞ୍ଚି ସେ ଯେଉଁ ବାପି ଯେ ତାକୁ ଫୋନ୍ କରିଛନ୍ତି, ଆଉ ବାପି ଟିକିଏ ଆସ ଏ ଯାଉ, ଯେଉଁ ଜାଗାରେ କିନା ହାଲକା ହାଲି ହେଇଥିଲା ଏଇଟା। ସେ ଜଷ୍ଟ ପହଞ୍ଚିବା ବେଳକୁ ମାନେ ସେତେବେଳକୁ ଅଲରେଡ଼ି ସେ ଉଠେଇ ସାରିଲେଣି, ଖଣ୍ଡା ହାଣିବାକୁ ମାନେ ଉଠେଇ ସାରିଲେ ସେ ବାପି ଯେ ଅଲରେଡ଼ି ଦେଖିଛି ସେତେବେଳକୁ ହାଣିବାର, ସେତେବେଳେ ସେ ଦୌଡ଼ି ଦୌଡ଼ି ଯେତେବେଳେ ଯାଇଛି ମୁଁ ଯେତେବେଳେ ଶୁଣିଲି, ମୁଁ ସେତେବେଳେ ଦେଖିନି, ମୁଁ ଏବେ ସେତେବେଳେ ବି ମୁଁ ଡାଟା ଆସିଲେ ଶୋଇଛି। ଯେତେବେଳେ ଅଞ୍ଜନ ଯାଇଛି ହେରି ଆମର ସେଠି ଯେଉଁ ଆମର ଗୋଟେ ଆଣ୍ଟି ଘର ଅଛନ୍ତି, ଶୁଣା କ'ଣ ସେ ତାଙ୍କ ଆଣ୍ଟି ନା ତାଙ୍କ ହଁ ଆଣ୍ଟି କଟି ଯାଇକି ସେତେବେଳେ ଶୋଇବେ, ଏପରେ ବି ରକ୍ତ ପ୍ରବାହ ହେଇକି ଶୋଇଯାଇଛି ସେଇଠିକିନା ତାକୁ ୟାକୁ ପିସେ ଡାକିକି ପଠେଇଛନ୍ତି ହସ୍ପିଟାଲ। ତାକୁ ଆଣିଛନ୍ତି 5ଟା ପୁଅ ଗୋଟେ ଝିଅ ସେଇଥିରେ ଥିଲେ, କିନ୍ତୁ ଜଣେ ତାକୁ ଆଟାକ୍ କରିଛି, ଆଟାକ୍ ଯିଏ କରିଛି ତା ନାଁ କ'ଣ ପିଣ୍ଟୁ ବୋଲି ଗୌତମ କହୁଥିଲା, ଯେ ପିଣ୍ଟୁ ବୋଲି ନାଁରେ ପିଣ୍ଟୁ ନା କ'ଣ, ତାଙ୍କୁ ମୁଁ କାହାକୁ ଚିହ୍ନି ଆଜ୍ଞା ନା ଆଗରୁ ଜାଣିଥିଲି, ଆଜି ଡିସ୍କସନ୍ କାଲି ରାତିରେ ଯେଉଁ ଗୋଟେ ହେଲା ପରେ ସିଏ କହିବା ତ ଯେ ଆଉ ମୁଁ କାଲି ଆଗରୁ ତା ସହିତ ମୁଁ କଥା ଥିଲା, ଆଗରୁ ମୁଁ କଥା ହେଉଥିଲି, କିନ୍ତୁ ବର୍ତ୍ତମାନ ମାସେ ହେଲାଣି ମୁଁ ଆଉ ତା ଦେହରେ କିଛି ଆଉ କଥାବାର୍ତ୍ତା ନାହିଁ। କିନ୍ତୁ ସିଏ କ'ଣ ତାଙ୍କର ସେ ଆଉ କେଉଁ ଝିଅ ପୁଅ ଗୋଟେ ଆଉ ଗୋଟେ ପୁଅ ଗୋଟେ ତାକୁ ଏଠି ଭଲ ପାଉଛି, ଆଉ ସେ ଏମିତି ଯୁକ୍ତିର ହେଇଥିଲା କ'ଣ ଘଟଣା ହେଇଛି। ସେ କାଲି ସେ ମଧ୍ୟ ମୋତେ ଲାଗୁଛି ପ୍ରି ପ୍ଲାନିଂ ବୋଧେ କରିକି ଆସିଛନ୍ତି ନା କ'ଣ ହେଇଛି, ସେ ସାମାନ ନେଇକି ଆସିଛନ୍ତି ମାନେ ପ୍ରି ପ୍ଲାନ୍ ହେଇଯାଇଥିବ। ଆସି ପହଞ୍ଚିଲା ପରେ ଯେତେବେଳେ ଉଠେଇଛନ୍ତି, ଯେତେବେଳେ ଅଞ୍ଜନ ବି ଥିଲା ମୋତେ ଲାଗୁଛି ଅଞ୍ଜନ ସେଥିରେ କିଛି ମାନେ ତା'ର ନାହିଁ, ଅଞ୍ଜନର କିଛି ସେଥିରେ ଭୁଲ ନାହିଁ, କିଛି ଅଞ୍ଜନ ତାକୁ ମୋତେ ଲାଗୁଛି ଚିହ୍ନି ନା ବୋଧେ ଯୁକ୍ତିତର ହେବା ଫଳରେ ଅଞ୍ଜନକୁ ବୁଲାଇଲା ଯେଉଁ ଅଞ୍ଜନ ଥରେ ବାଛି ବୋଧେ ଟାର୍ଗେଟ୍ ଥିଲା ଗୌତମ, ଯେତିକି କଥା ତ କାଲି ହେଲା ପରେ ବଳି ପଡ଼ିଲା ଅଞ୍ଜନ ତା'ର। ମୁଁ ଶୁଣିବା ଯେତିକି ମିଳୁଛି ଯେ ପାଖାପାଖି ବୋଧେ ବର୍ଷ ଖଣ୍ଡେ ଥିଲା, ଜିନିଷ ସେ ତାଙ୍କ କଲୋନୀ ରହୁଥିଲା ସେ ଆଗରୁ, ହଁ କିନ୍ତୁ ରାଗରୁ ସାରି ନେଇକି ସବୁ ଏମିତି ହେଇଛି କିନ୍ତୁ ଘଟଣାରେ ନା ନା ଆଗରୁ କିଛି ଝଗଡ଼ା ହେଇନି। ସେମାନେ ଅଯଥାରେ ଯେଉଁ ବଳି ପଡ଼ିଲା ତାକୁ ଗୋଟେ ନ୍ୟାୟ ଦରକାର, ଆଉ ଦୋଷୀ କି ଦଣ୍ଡ ଦରକାର ଆଉ। ଆଜ୍ଞା ଆଜ୍ଞା ଗୋଟେ ଏମିତି ଗୋଟେ ଘଟଣା ଘଟିଲା ଆପଣ ଅଞ୍ଚଳରେ, ଏଇଟା ନିହାତି ଭାବରେ ଗୋଟେ ବଡ଼ ଘଟଣା, କ'ଣ ଏଇଟା ଗୋଟେ ଦୁଃଖଦ ବିଷୟ। ଗୋଟିଏ ପ୍ରାୟତଃ ମୁଁ ଭାବୁଛି ଯେ ସେ ପିଲା କେତେ କଷ୍ଟରେ ମରିଥିବ, ଯାହା ଆପଣ ଦେଖୁଥିଲେ ଭିଜୁଆଲ ଯାହା ଦେଖୁଥିଲେ, କାଲି ରାତି 2:30 ବେଳକୁ ମୋତେ ଗୋଟେ ଫୋନ୍ ଆସିଲା ଯେ ଏମିତି ଗୋଟେ କିଏ ପିଲାକୁ ହାଣିଦେଇଛି ଆଉ ଚିତ୍କାର କରୁଛି, ଟିକିଏ ପୋଲିସ୍କି ଫୋନ୍ କର। ତ ମୁଁ ଆସିକି ଦେଖିଲା ବେଳକୁ ଆର ପୁରା ବ୍ଲଡ଼ ପୁରା ହେଇଯାଇଛି, ସେ ଏରିଆ ବ୍ଲଡ଼ ହେଇଯାଇଥିଲା, ଆଉ ତାକୁ ସାଙ୍ଗେ ସାଙ୍ଗେ ପୋଲିସ ବି ସାଙ୍ଗେ ସାଙ୍ଗେ ଆସିଲା ଆଉ ହସ୍ପିଟାଲ ନେଇଛି ନା, ହସ୍ପିଟାଲରେ ପିଲାଟା ଡେଥ୍ କରିଗଲା। କିନ୍ତୁ ଏ ମାନେ ଯେଉଁମାନେ ହାଣିଛନ୍ତି ସେମାନେ ଜାଣିବା ଦରକାର ଯେ ଏଭଳିଆ ଗୋଟେ ଛୋଟିଆ ଛୋଟିଆ କଥାରେ ଏମିତି ଯେଉଁ ହାଣି ଦେଉଛନ୍ତି, ଗୋଟେ ସଂସାର ଭାଙ୍ଗି ଯାଉଛି, ସଂସାର ଉଡ଼ି ଯାଉଛି, ସେ ମା ବାପାଙ୍କର ଗୋଟିଏ ପୁଅ, କିନ୍ତୁ ଏଇଟା ନହେବା ଉଚିତ। ସମସ୍ତଙ୍କୁ ଆପଣ ମାଧ୍ୟମରେ ମୁଁ କରୁଛି ଯେ ଯାହାର ଯାହା ସହିତ ପାଟିତୁଣ୍ଡ ହେଉଛି ଟିକିଏ ବସିକି ସମାଧାନ କରନ୍ତୁ, କାରଣ ଭୁବନେଶ୍ୱରରେ ରାଜଧାନୀ ଉପରେ ବିଚ୍ ରୋଡ଼ ଉପରେ ହାଣିବା ଆଉ ଗୋଟେ ବହୁତ କଷ୍ଟ ଲାଗୁଛି। ଗୋଟେ ଆମର ସେ ଏରିଆରେ ଏମିତି ଘଟଣା ପ୍ରଥମ ଘଟଣା ଯେ କେବେ ବି ହୁଏନି ସେଠି ସେମିତି, କିନ୍ତୁ ଦୋଷୀକି ଧରା ହେଇକି ପୋଲିସମାନେ ଯାହା କହୁଛନ୍ତି ଦୋଷୀକି ନିଶ୍ଚିନ୍ତ ଧରା ହେବ, ଟ୍ରେସ୍ ହେଇଗଲେଣି, ତାକୁ ଉଚିତ ଶିକ୍ଷା ଦେବା ଦରକାର। ଯେଉଁମାନେ ଏଇଭଳିଆ କାଣ୍ଡ କରୁଛନ୍ତି, ବର୍ବରତା କାଣ୍ଡ କରୁଛନ୍ତି, ଉଚିତ ଶିକ୍ଷା ଦେବା ଦରକାର। ପ୍ରେମ ବ୍ୟାପାରକୁ ନେଇକି ଏମିତି ଗୋଟେ ଘଟଣା ଘଟିଛି ବୋଲି ନାଇଁ, ଏ ପିଲା ଯେଉଁ ମଲା ସେ ଗଣ୍ଡଗୋଳ ଯେଉଁ ହେଉଥିଲା, ତା ଗଣ୍ଡଗୋଳ ତା ସାଙ୍ଗ ଯେଉଁ ଗୌତମ ଯିଏ ତାକୁ ତା ସହିତ ଗଣ୍ଡଗୋଳ କରୁଥିଲେ, ସେ ତାକୁ ଆସିଥିଲା ବୁଝେଇବାକୁ ଯେ ଗଣ୍ଡଗୋଳ କରନି ବୋଲି, ସେଠି ସେ ରାଗିକି ଯାହା ସେଠି ପିଲା କହୁଥିଲେ ତା ସହିତ ଯେଉଁ ପିଲା ଥିଲା ଗୌତମ ଥିଲା, ସେ ରାଗିକି ହାଣିଦେଲେ, ସାଙ୍ଗେ ସାଙ୍ଗେ ତାକୁ ହାଣିଦେଲେ।
ସେ ଯୋଉ ଆପଣ ସେ ଚୌରାଟା ସେ ଘର ଭିତରେ ଆରି ଘର କ'ଣ ଲାଗି କବାଟ ଦେଇ ମାନେ ଲଡ୍ ଆଉ ଟୋକା ଗୋଟେ କି ଭାଇନା ତ ହଣାଣି ହେଉଛନ୍ତି ଇଏ ସେଠୁ ଫୋନ୍ କଲା ଆମେ ଶୋଇଥିଲୁ, ରଞ୍ଜନ ଯାଇକି ମୋ କବାଟ ବାଡ଼େଇଲା, ଜ୍ୟୋତ୍ସ୍ନା ଦେଇ ଜ୍ୟୋତ୍ସ୍ନା ଦେଇ କବାଟ ଖୋଲ କବାଟ ଖୋଲ, ମୋତେ ଟିକେ ପାଣି ଦେ ପାଣି ଦେ। ମୁଁ ଯେତେବେଳେ କବାଟ ଏମିତି ଖୋଲି ଦେଇଛି, ସିଏ କ'ଣ ପୁରା ରକ୍ତ ଜୁଡ଼ୁବୁଡ଼ୁ ହେଇକି ତଳେ ପଡ଼ିଛି। ସିଏ ଯେଉଁ ତଳେ ପଡ଼ିଛି, ତାର ଆଉ ଗୋଟେ ସାଙ୍ଗ ବାପି ଆସି ଛିଡ଼ା ହେଲା। ମୁଁ ଭାବିଲି ବୋଧେ ସିଏ ବୋଧେ ତାକୁ ହାଣୁଛି ବୋଲି କହିକି ମୁଁ ଭୟରେ କବାଟ ଦେଇଦେଲି। ସିଏ ଆମ ଘର ପାଖର ନିହାରିକା ଦାସ ଝିଅଟା, ସିଏ ପାଞ୍ଚଟା ପୁଅ ପିଲାଙ୍କୁ ଡାକିକି ତାକୁ ରୋଡ୍ ଉପରେ ହାଣି ଦେଇଛି। ତାଙ୍କର ତିନି କୋଣିଆ ଲଭ୍, ତାର ସେ ତିନିଟା ପୁଅ କୁଆଡ଼େ ଭଲ ପାଉଥିଲା। ଭଲ ପାଇବା ଭିତରେ ଏ ପୁଅ ଯାଇଥିଲା ମୋଟେଲ କାମ କରିବା ପାଇଁ ଖୋର୍ଦ୍ଧା। ଖୋର୍ଦ୍ଧାରୁ ଫେରିଲା ବେଳେ ଏ ଝିଅ ତାକୁ ଫୋନ୍ କରିକି ଡାକିଛି, ଡାକିକି ପାଞ୍ଚଟା ପୁଅ ପିଲାଙ୍କୁ ଠିଆ କରିଛି। ଏମାନେ ଯେତେବେଳେ ତାଙ୍କ ଭିତରେ ଯେତେବେଳେ ଆଲୋଚନା ହେଇଛି, ବାଡ଼ିଆ ବାଡ଼ି ଆଲୋଚନା ଉପରେ ହେଇଛି, ଆମ ଯେଉଁ ପୁଅ ମରି ଡେଟ୍ କରିଛନ୍ତି, ସେ ପୁଅ କହିଲା ତମେ କାହିଁ ପାର୍ଟି କରୁଛ, ପାର୍ଟି କରୁଛ କହିଲାଠୁ ତାକୁ ସେମାନେ ହାଣି ଦେଇଛନ୍ତି। ହାଣି ଦେଲା ପରେ ସେ ଜୀବନ ବିକଳ ଦୌଡ଼ି ଆସିକି ଆମ ଘରେ ପଶିଗଲା। କହିପାରିବିନି ମୁଁ ତ କାଲିଠାରୁ, ମୋର ନିଜର ଦେହରେ ଟିକେ ଟିକେ ରକ୍ତ ବି ନାହିଁ। ମୁଁ ଭାବୁଛି ପୁରା ବୋଧେ ରକ୍ତର ବନ୍ୟା ହେଇଯାଇଥିଲା ସେଇଠି। ଆମେ ଜୀବନ ବିକଳରେ ଭୟରେ ଆମ ପରିବାର ସମସ୍ତଙ୍କୁ ଡାକିକି ଆସିଲା ବେଳକୁ, ତାପରେ ଆମେ ତାକୁ ଅଖା, ତାପରେ ମୁଁ ଭୟରେ ମୁଁ କ'ଣ କରିବି ବୋଲି କିଛି ଜାଣିପାରିଲିନି। ତାପରେ ଆମ ଏରିଆର କର୍ପୋରେଟର ତାଙ୍କୁ ଫୋନ୍ କଲି, ଭାଇଙ୍କୁ ଫୋନ୍ କଲି, ଥାନାକୁ ଫୋନ୍ କରିଲି, ସମସ୍ତେ ଯେତେବେଳେ ଭ୍ୟାନ୍ ଆସିଲା ସେତେବେଳେ ଆମେ ବାହାରକୁ ଆସିଲୁ। ତାପରେ ଆମେ ଜରି ଅଖାରେ ତାକୁ ଟେକିକି ଚଲୁଣି, ତାର ଏଇ ଜାଗାଟା ହାଣି ଦେଇଛନ୍ତି। ଏଇ ଜାଗାଟା ପୁରା ଏତେ ମାଂସ ବାହାରି ଯାଇଛି, ପୁରା ଏତେ ହାତ ପଶୁଛି ଏ ଭିତରେ। ହଁ ହଁ, ଆମେ କେମିତି ଆମେ ବଞ୍ଚିବୁ, ଆଉ ଆମେ ନିଜେ ଆଉ ସାହସ ବି କରିପାରୁନୁ। ଏଇ ରାଜଧାନୀରେ ଏମିତି ଆତଙ୍କ ଖେଳିଲେଣି ଏମାନେ। ଆଜିକାଲିକା ଛୋଟ ଛୋଟ ପିଲା ଯଦି ଏମିତି ଆତଙ୍କ ଖେଳେଇବେ, ତାହେଲେ ବଡ଼ ଲୋକଙ୍କୁ ଆମେ କହିବା କ'ଣ? ଏଇଠି ଦୋଷୀ ଯିଏ ସିଏ ଖସୁଛି, ନିର୍ଦ୍ଦୋଷୀ ଯିଏ ସିଏ ଫସୁଛି। ଏଇଠି ଆମେ ନିଜକୁ ଆଉ ନିଜକୁ ଭାବୁନୁ ଯେ ଆମେ ସେଫ୍ଟି ଅଛୁ ବୋଲିକି। ଯେଉଁଠି ଆମ ରାଜଧାନୀର ଗୋଟେ ମାନେ ଗୋଟେ ବାଘ ଆମେ ଭାବୁ ଯେ ରାଜଧାନୀ ଗୋଟେ ସିଟି ଭିତରେ ଯଦି ଏତେ ଛୋଟ ପିଲା ଯଦି ଏମିତି କ୍ରାଇମ୍ କରିବେ, ଆଗକୁ ଆଗତା ଭବିଷ୍ୟତ ଏଇ ପିଲାଙ୍କ ଭବିଷ୍ୟତ, ଆମ ଭବିଷ୍ୟତ କ'ଣ ହେବ ଆମ ନିଜକୁ ବି ଆମେ ଜାଣିପାରୁନୁ। ଆଜିକାଲିକା ଏଇ ଫୋନ୍, ଏଇ ପ୍ରେମ, ଏଇ ଯେଉଁ ଛୋଟ ଛୋଟ ପିଲା ଯେଉଁ ପ୍ରେମ କରିବା ପାଇଁ ଯେଉଁ ଅନ୍ଧଙ୍କ ଭଳିଆ ଯେଉଁ ହେଉଛନ୍ତି, ପ୍ରେମ ପାଇଁ ହିଁ ଗୋଟେ ପିଲାର ଜୀବନ ଗଲା। ପ୍ରେମରେ ମିଳୁଛି କ'ଣ? ତମେ ପାଠ ପଢ଼ିବା ପିଲା, ତମେ ଯାହା ପିଲାକୁ ମାରିଦେଲ, ସିଏ ତ ପୁଣି ଗୋଟେ କାହାର ପିଲାଟା, ତମେ ଯେଉଁଭଳିଆ ମାରିଛ ନିଜ କେମିତି ତମେ ଏମିତି ହାଣିଦେଲ? ଛୋଟ ପିଲାକି ତମେ ପାଠ ପଢ଼ିବ, ତମ ବାପା ମା ତମକୁ କେତେ କଷ୍ଟ କରୁଛନ୍ତି ପାଠ ପଢ଼େଇକି ମଣିଷ କରିବେ ବୋଲିକି। କ'ଣ ପ୍ରେମ? ବାପା ମାଆର ଜନ୍ମ କରିବା କ'ଣ ତ୍ୟାଗ? ପ୍ରେମ ଆଗରେ କ'ଣ କିଛି ନାହିଁ ତମ ପାଖରେ? ପ୍ରେମ ତମେ ପ୍ରେମ ଏମିତି ପ୍ରେମ କରୁଛ, ମା ପୁଅକୁ ବି ହାଣି ଦେଉଛି, ବାପକୁ ବି ହାଣି ଦେଉଛି। ପ୍ରେମ ପାଇଁ ଗୋଟେ ନିରୀହ ପୁଅର ଜୀବନ ଗଲା, ତା ମାଆକୁ ପୁଅଟିଏ କିଏ ଦେବ କି? ଏବେ ତମମାନେ କ୍ରାଇମ୍ କରିଦେଲ, ଫେରାର ହେଇଯାଇଛ, ତା ମାଆକୁ ପୁଅଟିଏ ମିଳିବ କି? ଆମେ ଚାହୁଁଛୁ ଏମାନେ ଦୋଷୀକି ଦଣ୍ଡ ଦିଆଯାଉ, ଆମର ନ୍ୟାୟ ହେଉଛି ସେମାନଙ୍କୁ ଫାଶୀ ଦିଆଯାଉ। ମେନ୍ ଭିଲିଆନ୍ ହେଉଛି ସେଇ ଝିଅ, ନିହାରିକା ଦାସ ହେଉଛି ଭିଲିଆନ୍। ତାର ଯେଉଁ ରୂପ ରଙ୍ଗ, ତାର ଯେଉଁ ଦେହର ବାସ୍ନାରେ ଯେଉଁ ଟୋକାମାନଙ୍କୁ ଯେଉଁ ସିଏ ଯେଉଁ ଆକ୍ରାନ୍ତ କରି ପାଖରେ ଯେଉଁ ରଖିକି ଯେଉଁ କ୍ରାଇମ୍ କରୁଛି, ସିଏ ଯେମିତି ରାଣୀ ମହୁବାଛି ଭଳିଆ କାମ କରୁଛି, ତା ଯୋଗୁରୁ ଗୋଟେ ଝିଅର ଜୀବନ ପଳେଇଲା। ଏମିତି କେତେ ଝିଅଙ୍କ ଜୀବନ ପଳେଇବ? ଏଇ ଗୋରା ଚମ ଦେଖେଇକି ଯେଉଁ ଟୋକାମାନଙ୍କୁ ଫସଉଛନ୍ତି, ଫସେଇକି ତ ଝିଅ ପିଲାମାନଙ୍କୁ ମାରୁଛନ୍ତି ନା। ଏମାନଙ୍କୁ ହିଁ
ଆମର ଦାବି ଏମାନଙ୍କୁ ଫାଶୀ ଦରକାର, ଆଉ ସେ ଜାଗା ଉପରୁ ତାଙ୍କୁ ଉଠାଇବା ଦରକାର, ଆଉ ଯେଉଁମାନେ ସପୋର୍ଟ କରିବେ ସେମାନଙ୍କୁ ବି ଦଣ୍ଡ ଦେବା ଦରକାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।